ବନ୍ଦେ ମାତରମ୍ ପିଲାମାନେ, ଆଜିର ଏହି କ୍ଲାସ୍ଟିକୁ ତୁମମାନଙ୍କୁ ଅନେକ ସ୍ୱାଗତ କରୁଛି। ତ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଆମେ ମାଆଙ୍କ ଉଦ୍ଦେଶ୍ୟରେ ଗୋଟେ ମିନିଟ୍ ନୀରବ ରହିବା ଏବଂ ତାପରେ ଆମର କ୍ଲାସ୍ ଆରମ୍ଭ କରିବା। ସମସ୍ତେ ଗୋଟେ ମିନିଟ୍ ନୀରବ ରହିବା। ତ ପିଲାମାନେ, ଆମେ ପୂର୍ବ କ୍ଲାସରେ ପ୍ରବୀର ମଣିଚ ବିଷୟଟିର ପ୍ରଶ୍ନ ଉତ୍ତର ସାରି ଦେଇଥିଲେ, ନୁହେଁ କି? ଆଜି ଆମେ ଦେଖ, ଗୋଟେ ଅଛି ସଂସ୍କୃତ ବଦ, ଗୋଟେ ଅଛି ପୃଷ୍ଠା, ତୁମ ବହିର 8 ପୃଷ୍ଠା ଦେଖ। କେତେ ଗୁଡ଼ିଏ ଆମର ଶବ୍ଦ ଦେଇଛି, ହଁ, ତାକୁ ନେଇକି ଆମେ ବାକ୍ୟ ଗଠନ କରିବା। କିନ୍ତୁ ତା ପୂର୍ବରୁ ଆମେ ସଂସ୍କୃତ ବ୍ୟାକରଣ ବିଷୟରେ ଟିକେ ଧାରଣା ପାଇଥିଲେ, ନୁହେଁ କି? ଆମର ସଂସ୍କୃତରେ କେତୋଟି ଲକାର ଅଛି? 5ଟି ଲକାର ଅଛି, ହଁ, ଆଉ 3ଟି ପୁରୁଷ ଆଉ ବଚନ ମଧ୍ୟ 3ଟି। କ'ଣ ସେଗୁଡ଼ିକ? ନା, ଲଟ୍ ଲକାର, ଲଙ୍ଗ୍ ଲକାର, ବିଧିଲିଙ୍ଗ ଲକାର, ଲୁଟ୍ ଲକାର ଓ ଲୋଟ୍ ଲକାର। ଆମେ ଏହା ଆଲୋଚନା କରିଥିଲେ। ଆଉ ପୁରୁଷ 3ଟି କ'ଣ? ନା, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ ଆଉ ଉତ୍ତମ ପୁରୁଷ। ଆଉ ସେହିଭଳି ବଚନ 1ବଚନ, 2ବଚନ ଆଉ ବହୁବଚନ। ତ ଆଜି ଆମେ ଏଇ ବିଷୟଟିକୁ ପଢ଼ିବା ପୂର୍ବରୁ ଦେଖିବା ଧାତୁ। ଧାତୁ କହିଲେ କ'ଣ ବୁଝୁଛେ? ଧାତୁ ପ୍ରାୟ ମୋର ମନେ ପଡ଼ୁଛି, ଧାତୁ ବି ମୁଁ କହିଛି। ଧାତୁ କ'ଣ? ନା, କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। ଆଚ୍ଛା, କ୍ରିୟା କ'ଣ? ଯିଏ ବା ଯାହା ଆମର କାମକୁ କରୁଥିବାର ସୂଚନା ଦିଏ। କି କ'ଣ ସେଟା? ଯେମିତି ଆମର ଆମେ କହୁଛେ ହସିବା, ପଢ଼ିବା, ଲେଖିବା, କାନ୍ଦିବା ଇତ୍ୟାଦି, ଏଗୁଡ଼ିକ ଗୋଟିଏ ଗୋଟିଏ ଧାତୁ ବା କ୍ରିୟା। ପଢ଼ିବା କ୍ରିୟାର ମୂଳ ରୂପକୁ ପଟ୍ ଧାତୁ କୁହନ୍ତି, ହଁ, ଲେଖିବାର ଲିକ୍, ହସିବାର ହସ୍, କାନ୍ଦିବାର କ୍ରନ୍, ଆଉ ଯିବାର ଗମ୍, ହଁ। ତ ଏହାକୁ ମୁଁ ଆଲୋଚନା କରିଥିଲି। ଦେଖ, ଏଇଠି ଯୋଉ ବହିର ଯୋଉ ଦେଇଛି, ଦେଖ, ପ୍ରଥମେ ଦେଇଛି ଅହମ୍, ଅହମ୍, ତା ତଳକୁ ଦେଇଛି ବୟମ, ତା ତଳକୁ ଦେଇଛି ସହ, ସା, ତେ, ତା, ତ୍ୱମ, ଜୁୟମ, ସ, ସା, ତେ, ତା। ଏଇଗୁଡ଼ିକୁ ନେଇକି ଆମେ ବାକ୍ୟ ଗଠନ କେମିତି କରିବା? ଦେଖ, ମଝି ଘରକୁ ଯାଅ, ଦେଇଛି ଏତତ୍, ନ, ନିତ୍ୟମ, ବହୁ, କିଞ୍ଚିତ୍, ସ୍ୱାଦୁ, ଅନ୍ନମ, ପ୍ରାତଃ ବା ପ୍ରାତ କାଳେ, ସାୟଂ ବା ସାୟଂକାଳେ, ମଧ୍ୟାହ୍ନେ, ରାତ୍ରୌ ରାତ୍ରକାଳେ, ଅପରାହ୍ନେ, ଆକଣ୍ଠମ୍ ବା କଣ୍ଠ ପର୍ଯ୍ୟନ୍ତମ୍, ଆଉ ଉଷ୍ମମ୍, ଅଧିକମ୍, ଶୀତଳମ୍, ଅଳ୍ପମ୍, ଉଦରପୁରମ୍, ଏସବୁ ଦେଇଛି। ଏପଟରେ ଦେଇଛି ଦେଖ, ଆହୁରି ଦେଇଛି କ'ଣ? ନା, କଦାଚିତ୍, ବିରଳମ୍, ଅଦ୍ୟ କିମପି ବିଶେଷମ୍, ଅଦ୍ୟ କିମପି ନୂତନମ୍, ପବିତ୍ର ମନସା, ଆଉ କ'ଣ ଦେଇଛି? ଇଥ୍ୟମ୍ ବା ଏବଂ, ଇଚ୍ଛା ବା ଯଥେଚ୍ଛମ୍ ବା ଇଚ୍ଛା ପୂର୍ବକମ୍ ବା ଇଚ୍ଛନୁ ସାରେଣ, ଅଳ୍ପାହାର, ଗୃହେ, ପ୍ରଚୁରମ୍, ଭୋଜନ, ଭୋଜନୀଳୟେ, ସାମିଷମ୍, ନିରାମିଷମ୍, ପ୍ରାତଃ, ସାର୍ଦ୍ଧ, ସପ୍ତବାଦନ, ମଧ୍ୟାହ୍ନେ, ଦ୍ୱାଦଶ ବାଦେନ, ଅପରାହ୍ନେ, ସପାଦ, ଚତୁର୍ବାଦେନ, ରାତ୍ରୌ ପାଦନ, ନବବାଦେନ। ଏପଟେ ଦେଇଛି ଖାଦାମି, ହଁ, ତାପରେ ଦେଇଛି ଖାଦାମହ,
ତାପରେ ହେଉଛି ଖାଦତି, ତା ତଳକୁ ଦେଇଛି ଖାଦନ୍ତି। ଦେଖ କିମ କିଭଳି ଆମେ କିପରି ଭାବରେ ଆକୁ ପ୍ରୟୋଗ କରିବା। ଦେଖ ମୁଁ ଖାଇବି, ମୁଁ ଖାଇବି, ଦେଖିପାରୁଛ ପିଲାମାନେ? ତାହେଲେ ଆକୁ ଯେତେବେଳେ ଆମେ ଲେଖୁଛେ କଣ ଲେଖିବା ନା, ଅହଂ ଖାଦାମି। ତୁମେ ଖାଇବ, କଣ ହବ? ତ୍ୱାଂ କଣ ହବ? ଖାଦସି। ମୁଁ ଖାଇବି, ଅହଂ ଖାଦାମି, ତୁମେ ଖାଇବ, ତ୍ୱଂ ଖାଦସି। ବୟମ ଆମ୍ଭେ ମାନେ ଖାଉଛୁ, କଣ ଲେଖିବା ନା, ବୟମ ଖାଦାମ। ବୁଝିପାରିଲ? ମୁଁ ଖାଇବି, ଅହଂ ଖାଦାମି, ତୁମେ ଖାଇବ, ତ୍ୱଂ ଖାଦସି ହବ, ଆମ୍ଭେ ମାନେ ଖାଉଛୁ, ବୟମ ଖାଦାମ ହବ। ଦେଖ ଏଇଠି ଆଉ ଗୋଟେ ଦେଇଛି, ଦେଖୁଛେ ସେମାନେ ଖାଇବେ। ଦେଖ ତା ପୂର୍ବରୁ ମୁଁ ଖାଇବି, ମୁଁ ଏଠି ଲିଙ୍ଗ ଆମେ ଜାଣିନେ, ମୁଁ ଏଠି ପୁଅ ପୁଲିଙ୍ଗ ମଧ୍ୟ ହେଇପାରିବ, ସ୍ତ୍ରୀ ଲିଙ୍ଗ ମଧ୍ୟ ହେଇପାରିବ, ସବୁ କ୍ଷେତ୍ର ଏଠି ବି ପୁଲିଙ୍ଗ ମଧ୍ୟ ହେଇପାରିବ, ସ୍ତ୍ରୀଲିଙ୍ଗ ମଧ୍ୟ ହେଇପାରିବ, ପୁଲିଙ୍ଗ ମଧ୍ୟ ହେଇପାରିବ ଆଉ ସ୍ତ୍ରୀଲିଙ୍ଗ ହେଇପାରିବ, ଏଠି ମଧ୍ୟ ପୁଲିଙ୍ଗ ହେଇପାରିବ, ସ୍ତ୍ରୀଲିଙ୍ଗ ହେଇପାରିବ। ତେଣୁ ସେମାନଙ୍କୁ ଆମେ ସଂସ୍କୃତରେ କହୁଛେ ତେ ଖାଇବେ, ଖାଦନ୍ତି। ସେମାନେ ଖାଇବେନି, ଖାଉଛନ୍ତି, ସେମାନେ ଖାଉଛନ୍ତି। ସେମାନେ ଖାଉଛନ୍ତି, ତେ ଖାଦନ୍ତି, ବହୁବଚନ ହେଲା। ଏଇ ସଂସ୍କୃତ ବ୍ୟାକରଣ ଆମେ କିଛି କ୍ଲାସ୍ କଲା ପରେ ପୁରା ଭଲ ଭାବରେ ତାକୁ ଆଲୋଚନା କରିବା। ଏଠି କିନ୍ତୁ ଆମେ ଯେହେତୁ ବିଷୟଟିକୁ ଆଗକୁ ନେବାକୁ ପଡ଼ିବ, ତେଣୁ ଅଳ୍ପ ଅଳ୍ପ ଆମେ ଏଠୁ ଜାଣିବା। ଦେଖ ତୁମ ବହିରେ କହୁଛି ବାକ୍ୟ ଗଠନ କରିବା, ଅହମ୍ ଏତତ୍ ଖାଦାମି, ଏତତ୍ ମାନେ ଏହା, ତାହେଲେ ଅହମ୍ ଏତତ୍ ଖାଦାମି, ଅହମ୍ ଏତତ୍ ନ ଖାଦାମି, ମୁଁ ଏହା ଖାଇବି ନାହିଁ, ଅହମ୍ ନିତ୍ୟମ୍ ଖାଦାମି, ଅହମ୍ ବହୁ ଖାଦାମି, ଅହମ୍ କିଞ୍ଚିତ୍ ଖାଦାମି, ଅହମ୍ ସ୍ୱାଦୁ ଖାଦାମି, ଅହମ୍ ଅନ୍ନମ୍ ଖାଦାମି, ଅହମ୍ ପ୍ରାତଃ ଖାଦାମି ବା ଅହମ୍ ପ୍ରାତଃ କାଳେ ଖାଦାମି ହବ, ଅହମ୍ ସାୟମ୍ ଖାଦାମି ବା ଅହମ୍ ସାୟମ୍ କାଳେ ଖାଦାମି ହବ। ଏଇଭଳି ଭାବରେ ତୁମେମାନେ ଆକୁ କରିବ। ସେମିତି ବୟମଟା, ବୟମ ଏତତ୍ ଖାଦାମହ, ବୟମ
एतत् नौ खादाम वयम नित्यम खादाम वयम बहु खादाम यही भाव में वयम अच्छा सह सा पुलिंग स्त्रीलिंग उभय क्षेत्र में होती तेणु सह एतत् कौन हम खादती सह एतत् खादती सा एतत् खादती से भाई सबुड़ कर अच्छा ते से माने ताने ते एतत् खादंती ता एतत् खादंती ते ता उभय क्षेत्र रे यह लागू हबो हला तापर तळुक आस देख त्वम जुयम देख त्वम पाखरे आमे तू तो माने तुमे खाइबो खादसी अछि जुयम देख आउरी गुटे देछि सेठी जुयम पाखरे खादत जुयम जुयम खादत तुम्हें माने खाऊ छ से भाई एटा मध्य करी पारिब त्वम अल्पम खादसी त्वम अति अल्पम खादसी त्वम किमपि खादसी किमपि न खादसी त्वम शीघ्र शीघ्रम खादसी त्वम मंद मंदम खादसी त्वम नैव खादसी देख यार माने देव एठी अल्प माने अल्प अल्प अति अल्पम अति अल्प किमपि माने किछि किछि हला तुमे किछि खाइबो नै जो कहुछे किमपि न खादसी शीघ्र शीघ्रम शीघ्र शीघ्र मंद मंदम धीरे धीरे नैव अर्थ मोटे खा जोटा कहते कौन तुम्हें खा मोटे खाइल नैव खाइब नहीं नीरवम नीरव निशब्द मान से निशब्द गुप्त मान गुप्त प्रच्छ प्रच्छनम पछरे बारंबारम किम कथम किमर्थम एगुड़िक मैंने पंचम क्लास रे जानी टिके टिके से भाई त्वम गला जुयम जुयम रुमें मैंने करा जुयम अल्पम खादत जुयम अत्यल्पम खादत यही भाव में वाक्य गुड़ी कर सा पाखे देख पठती सह पठती सा पठती आम करुचे वाक्य सेमती सह किम पठती सह सत्यम पठती सह कदा बा कस्मिन समय पठती से भाई सार मध्य हो पार सा किम पठती सा सत्यम पठती सा कदा पठती यही भाई भाव एटा हब ता तलू दे देख ते ता ते माने से माने हला ते अर्थ से माने ता माने मध्य से माने ताने ते किम पठंती इटी ते पाखरे पठंती हला सेठी स पाखरे आमे पठती करतुले इटी ते पाखरे पठंती हला ए भली भाबरे एटा मध्य करिवो ठीक देख तलकू गोटे उदाहरण देची जथार देची अहम एतत् खादामि देखि पचना पिला माने तलकू गोटे उदाहरण देची अहम एतत् खादामि अहम न खादामि अहम नित्यम खादामि सेमती एस बालक एस बालिकारे देची उच्चै मधुरम लज्जाया वा सल्लज्जम सभिप्रायम निष्कट निष्कपटम कुटिलम हसति उदाहरण देखि देख जथा एस बालक उच्च हसति एस बालक मधुरम हसति एस बालक ऐसे बालक हमी एसा बालिका लज्जाया बा सल्लज्जम हसति यही भाव में ये कर देख तापर आम नुआ विषय टी जा कौच आसक्ते परिणाम आसक्ते
ପରିଣାମ। ଆସକ୍ତିର ଅର୍ଥ ଆସକ୍ତି, ଆସକ୍ତି ମାନେ ଲୋଭ, ଲୋଭର ପରିଣାମ। ହଁ ଆସକ୍ତି ପରିଣାମ, ଲୋଭର ପରିଣାମ କ'ଣ ହେଇଥିଲା? ଆସକ୍ତେ ପରିଣାମ, ଆସକ୍ତ ଅର୍ଥ କ'ଣ କହିଲି? ଆସକ୍ତି କୁହନ୍ତି ନା, ତାର ଆସକ୍ତି ଅଛି, କ'ଣ ଲୋଭ ଅଛି, ତାହେଲେ ଲୋଭର ପରିଣାମ। ଦେଖ ପିଲାମାନେ ପଢିବା ବିଷୟଟି କ'ଣ ଲୋଭର ପରିଣାମ, ଏମିତି ଗୋଟେ ବିଷୟ ନା ଏଠି ରହିଲା। କୁଚି ସୁରପଣଖା ରାବଣସ୍ୟ ଭଗିନୀ ସା ପଞ୍ଚବଟ୍ୟାଂ ଶ୍ରୀରାମଚନ୍ଦ୍ର ଅପଶ୍ୟତ। ଶ୍ରୀରାମଚନ୍ଦ୍ରସ୍ୟ ଦିବ୍ୟ ମନୋହର ରୂପେଣ ମୁଗ୍ଧା ସା ତଂ ପତି ରୂପେଣ ପ୍ରାପ୍ତୁମ୍ ଇଚ୍ଛେତ। ଶ୍ରୀରାମଚନ୍ଦ୍ର ତାମ୍ ଅକଥୟତ୍ ଭଦ୍ରେ ଅହଂ ବିବାହିତଃ, ଅତ୍ର ମମ ପତ୍ନୀ ଅସ୍ତି ଲକ୍ଷ୍ମଣସ୍ୟ ପତ୍ନୀ ଅତ୍ର ନାସ୍ତି ତସ୍ୟ ନିକଟଂ ଗଚ୍ଛ। ଯଥା ମାଂ କଥୟସି ତଥା ତଂ କଥୟିତ୍ୱା ପଶ୍ୟ। ତତଃ ସୁରପଣଖା ଲକ୍ଷ୍ମଣସ୍ୟ ନିକଟଂ ଅଗଚ୍ଛତ୍, ସା ଲକ୍ଷ୍ମଣଂ ପ୍ରଲୋଭୟିତୁଂ ବିବିଧାଂ ଚେଷ୍ଟାଂ ଅକରତ୍। କିନ୍ତୁ ଲକ୍ଷ୍ମଣ କଥମପି ପ୍ରଲୋଭିତଃ ନ ଅଭବତ୍। ତଦା ସୁରପଣଖା ଲକ୍ଷ୍ମଣଂ କୋପେନ ଅବଦତ୍, ଲକ୍ଷ୍ମଣ ତ୍ୱଂ ମା ନ ଜାନସି। ମୟା ସହ ଶତ୍ରୁତାଂ ମା କୁରୁ, ମହ୍ୟଂ ଗାଳିଂ ମା ଦେହି, ମତ୍ ଦୂରେ ମା ତିଷ୍ଠ, ମମ ନିକଟ ମା ଆଗଛ, ମମ ବଚନଂ ଶୃଣୁ। ଅନ୍ୟଥା ମୟି ଅଗ୍ନିର୍ଜ୍ୱଳତି ସାବଧାନଂ, ତ୍ୱାଂ ଜ୍ୱଳାଇଷ୍ୟାମି। ଏତତ୍ ଶ୍ରୁତ୍ୱା ଲକ୍ଷ୍ମଣ ସୁରପଣଖାମ୍ ଅବଦତ୍, ଭଦ୍ରେ ଅହଂ ତ୍ୱାଂ ସମ୍ୟକ୍ ଜାନାମି, ତ୍ୱଂ ଲଙ୍କାଧୀଶ୍ୱରସ୍ୟ ରାବଣସ୍ୟ ଭଗିନୀ ସୁରପଣଖା, ଅହଂ ତ୍ୱୟା ସହ ଶତ୍ରୁତାଂ କର୍ତ୍ତୁଂ ନ ଇଚ୍ଛାମି, ଅହଂ ତୁଭ୍ୟଂ ଗାଳିଂ ଦାତୁଂ ନ ଇଚ୍ଛାମି, କୃପୟା ତ୍ୱଂ ମମ ନିକଟଂ ନ ଆଗଚ୍ଛ, ଅହଂ ତ୍ୱତ୍ ଦୂରେ ସ୍ଥାତୁମ୍ ଇଚ୍ଛାମି, ତ୍ୱୟି ସତ୍ୟମ୍ ଅଗ୍ନିର୍ଜ୍ୱଳତି। କୁତ୍ର ଦର୍ଶୟ ଲକ୍ଷ୍ମଣସ୍ୟ ଉତ୍ତରେଣ କ୍ରୁଧା ସୁରପଣଖା ଭୟଙ୍କର ରୂପଂ ଧାରୟିତ୍ୱା ସୀତାଂ ଖାଦିତୁମ୍ ଅଗଚ୍ଛତ୍। ତଦା ଲକ୍ଷ୍ମଣ ତସ୍ୟାହ ନାଶଛେଦମ୍ ଅକରତ୍। ଛିନ୍ନ ନାଶା ସୁରପଣଖା ଉଚ୍ଚୈଃ କରନ୍ଦତି ରାବଣସ୍ୟ ରାଜସଭାମ୍ ଅଗଚ୍ଛତ୍। ତାହେଲେ ବିଷୟଟି ଏଠି କ'ଣ ଅଛି ନା, ସୁରପଣଖା ରାବଣସ୍ୟ ଭଗିନୀ, ସୁରପଣଖା ରାବଣର ଭଉଣୀ, ସା ପଞ୍ଚବଟ୍ୟାଂ ଶ୍ରୀରାମଚନ୍ଦ୍ର ଅପଶ୍ୟତ୍, ସେ ପଞ୍ଚବଟିରେ ଶ୍ରୀରାମଚନ୍ଦ୍ରଙ୍କୁ ଦେଖିଲା। ଶ୍ରୀରାମଚନ୍ଦ୍ରସ୍ୟ ଦିବ୍ୟ ମନୋହର ରୂପେଣ ମୁଗ୍ଧା ସା ତଂ ପତି ରୂପେଣ ପ୍ରାପ୍ତୁମ୍ ଇଚ୍ଛତ୍। ଶ୍ରୀରାମଚନ୍ଦ୍ରଙ୍କର ଦିବ୍ୟ ମନୋହର ରୂପକୁ ଦେଖି ସେ ମୁଗ୍ଧ ହୋଇଗଲା ଏବଂ କ'ଣ କଲା ନା, ସା ତଂ ପତି ରୂପେଣ ପ୍ରାପ୍ତୁମ୍ ଇଚ୍ଛତ୍, ସେ ତାଙ୍କୁ ପତି ବା ସ୍ୱାମୀ ରୂପରେ ପାଇବା ପାଇଁ ଇଚ୍ଛା କଲା। ଦେଖ ଏଇଠି ଇଚ୍ଛା କଲା ମାନେ କ'ଣ, ଆସକ୍ତି ଆସିଲା ତାର ରାମଚନ୍ଦ୍ରଙ୍କ ଉପରେ। ଶ୍ରୀରାମଚନ୍ଦ୍ର ତାମ କଥୟତ୍, ଶ୍ରୀରାମଚନ୍ଦ୍ର ତାକୁ କହିଲେ, କ'ଣ କହିଲେ ନା, ଭଦ୍ର ଅହଂ ବିବାହିତ, କହୁଛନ୍ତି ହେ ଭଦ୍ର ମହିଳା ମୁଁ ବିବାହିତ ଅଟେ, ଅତ୍ର ମମ ପତ୍ନୀ ଅସ୍ତି, ଏଠାରେ
मोर पत्नी वा स्त्री अछन्ति। लक्ष्मणस्य पत्नी अत्र नास्ति, लक्ष्मणर स्त्री एठारे नाही। तस्य निकटं गच्छ, तांको निकटकु वा ता निकटकु जाओ। यथा मां कथयसि तथा तं कथयित्वापश्य, जेपरी मते कहिल सेपरि तथा सेहिपरि ताकु कहि करि देख। कथयित्वापश्य पश्य कहि करि देख। ततः सुर्पणखा लक्ष्मणस्य निकटम आगच अगछ। तापरे सुर्पणखा लक्ष्मणर निकटकु गला। सा लक्ष्मण प्रलोभयितु विविधां चेष्टा अकर। से लक्ष्मण को प्रलोभन करिवा पई विभिन्न प्रकार चेष्टा कला। किंतु लक्ष्मण कथमपि प्रलोभित न अभवत्। किंतु लक्ष्मण कौनसी प्रकार मध्य प्रलोभित हेले नाही। तदा सुर्पणखा लक्ष्मण कोपन अवदत। तदा हूँ से जेतेबेले लक्ष्मण प्रलोभित हेलेनी सेतेबेले से कौन कहते सुर्पणखा लक्ष्मण को रागरे बा कोप मान राग रागरे कहला कौन ना लक्ष्मण त्वं मा न जान। से कहते लक्ष्मण तुम्हें मत जाणी ना, मया सह शत्रुता मा करु, मो सहित शत्रुता कर ना बा आचरण कर ना। मह्यं गाली मा दे, मते गाली दियो ना। मत दूरे मा तिष्ट, मो ठारु दूर रे रुह ना। मम निकट मा गच, मो निकट को आस। मम वचन शृणु, मो कथा को शुण। अन्यथा मई अग्निर्ज्वलति, अन्यथा मो ठारे अग्नि जलुछि। सावधान सावधान हो जाओ, त्वां ज्वालयिष्यामि, तुमको जलाई देवी। एतत् श्रुत्वा लक्ष्मणः सुर्पणखाम् अवदत्। यह शुणी लक्ष्मण सुर्पणखा को कौन कहले, सुर्पणखा को कहले कौन ना, भद्रे अहं त्वां सम्यक् जानामि। तो जी हे भद्र महिला, मु तुमको भल भाव जानी। त्वं लंकाधीश्वरस्य रावणस्य भगिनी सुर्पणखा, तुम्हें लंकार राजा रावणर भौणी सुर्पणखा। अहं त्वया सह शत्रुता कर्तुं न इच्छा, मु तुम सह शत्रुता करिबा पई इच्छा करू ना। अहं तुभ्यं गाळीदातु न इच्छामि, मु तुमको गाळी देवा पई मध्य इच्छा करू ना। कृपया त्वं मम निकटं न आगच, दया करी तुम्हें मो निकट को आस ना। अहं त्वत् दूरे स्थातुम इच्छामि, कहते मु तुम ठारु दूर रे रहिबा को इच्छा करूछि। त्वयि सत्यम अग्निर्ज्वलति, तुम ठारे सतरे कौन अग्नि जलुछि। कुत्र दर्श, क्यों ठारे देखाओ। लक्ष्मणस्य उत्तरेण क्रुद्धा सुर्पणखा भयंकर रूपं धारयित्वा सीतां खादितुम अगच्छत्। लक्ष्मणर उत्तर रे क्रुद्धा माने क्रोधरे जर्जरित सुर्पणखा भयंकर, सुर्पणखा गोटे राक्षसी, तेणु से कौन कला ना भयंकर रूप धारण करी सीता को खाइबा पई गला। तदा लक्ष्मण तस्या नासछेदम अकरत, सेतेबेले लक्ष्मण तार नाकटिकु काटिदेले। छिन्ननासा सुर्पणखा उच्चैः क्रन्दन्ति रावणस्य राजसभाम् अगच्छत्। छिन्दा नाकर सुर्पणखा उच्च स्वरे कांदी कांदी रावणर राजसभाकु पळाई गला।
ମାନେ ଆସକ୍ତେ ପରିଣାମର ଓଡ଼ିଆ ଅର୍ଥ ହଉଛି ଆମେ କ'ଣ ନା ଆସକ୍ତି ମାନେ କ'ଣ ଆସକ୍ତି ମାନେ ଲୋଭ ମାନେ ଲୋଭର ଫଳ ଲୋଭ ଆମର ଆସକ୍ତେ ପରିଣାମ ପରିଣାମ ଅର୍ଥ ଫଳ ମାନେ ଲୋଭର ଫଳ ଆଜି ଆମେ ବିଷୟଟିକୁ ପଢ଼ିଲେ ଏହାର ପ୍ରଶ୍ନ ଉତ୍ତର ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା ଆଜି ପାଇଁ କ୍ଲାସ୍ଟି ଏଇଠି ରଖିବା ବନ୍ଦେ ମାତରମ୍।